ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଜମି ପଟ୍ଟା ବା କାହାର ବି ଜମି ପଟ୍ଟା ବାହାର କରିବାକୁ ଚାହୁଁଛନ୍ତି, ତେବେ ମାତ୍ର 2 ମିନିଟ୍ ମାଧ୍ୟମରେ ଆପଣ ଆପଣଙ୍କ ଜମି ପଟ୍ଟା ଡାଉନଲୋଡ଼୍ କରିପାରିବେ। ଆପଣ କେମିତି ଘରେ ବସି ଆପଣଙ୍କ ମୋବାଇଲ ସାହାଯ୍ୟରେ ଡାଉନଲୋଡ଼୍ କରିବେ, ଆସନ୍ତୁ step by step full process ଜାଣିବା। ନୂଆକରି ଆସିଥିଲେ ଇନଫର୍ମେସନ୍ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣ ଡେଲି ପାଇପାରିବେ। ଆସନ୍ତୁ ଦେଖିନେବା, ଆପଣ ଘରେ ବସି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣଙ୍କ ଜମି ପଟ୍ଟା କେମିତି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଖୋଲି ନେବେ। ନେକ୍ସଟ ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଭୂଲେଖ ଓଡ଼ିଶା। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଆସିଯିବ, ଏଭଳିଆ ୱେବସାଇଟ୍ ଖୋଲିଯିବ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କ ତହସିଲ ଯାହା ଅଛି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ଅଟୋମେଟିକ୍ ଆପଣଙ୍କର ଆର୍ I office ଆସିଯିବ। ନେକ୍ସଟ ଆପଣମାନେ କ'ଣ କରିବେ ନା, ଏଠି ଖତିଆନ ନମ୍ବର ରହିଛି, ପ୍ଲଟ୍ ନମ୍ବର ରହିଛି, ଆଉ ଏଠି ରହିଛି ଟେନାଣ୍ଟ। ଆପଣମାନେ ସମସ୍ତ ସାହାଯ୍ୟରେ ଆପଣମାନେ ଆପଣଙ୍କ ପଟ୍ଟାକୁ ବାହାର କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୁଲ୍ ପ୍ରୋସେସ୍। ପ୍ରଥମେ ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ତହସିଲ ଯାହା ବି ଅଛି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଭିଲେଜ୍ ଯାହା ବି ଅଛି ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ ଖତିଆନ ଦ୍ୱାରା, ଆପଣଙ୍କ ଖତିଆନ ନମ୍ବର ଦ୍ୱାରା ଆପଣଙ୍କ ଜମି ପଟ୍ଟା ଦେଖିପାରିବେ। ନେକ୍ସଟ ଆପଣ ପ୍ଲଟ୍ ନମ୍ବର ଦେଇଛି। ପ୍ଲଟ୍ ନମ୍ବର ଆପଣ ଜାଣିଥିଲେ, ପ୍ଲଟ୍ ନମ୍ବର ମାରିକି ଆପଣମାନେ ମଧ୍ୟ ଏଠି ସର୍ଚ୍ଚ କରିକି ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କ ଟେନାଣ୍ଟ ବା ଆପଣଙ୍କ ଜମି ପଟ୍ଟା ଓନର୍ ନାଁ ଆପଣ ଏଠି ଖୋଜିକି ଦେଖିପାରିବେ ବା ଆପଣ ଏଠି ଫାଇଣ୍ଡ ଆଉଟ୍ କରିପାରିବେ। ଫାଇଣ୍ଡ ଆଉଟ୍ କରିସାରିଲା ପରେ ନେକ୍ସଟ ଆପଣମାନେ ଭ୍ୟୁ ଆର୍ ଓ ଆର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖିନେଲେ ଆପଣଙ୍କର ଏଇଭଳି ଆପଣଙ୍କ ଜମି ପଟ୍ଟା ଦେଖିପାରିବେ ବା ଆକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। କେମିତି ଡାଉନଲୋଡ଼୍ କରିବେ? ଏଠି ଆପଣଙ୍କୁ ପ୍ରିଣ୍ଟ ଅପସନ୍ ଦେଇଛି। ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସେଭ୍ ଆଜ୍ ପିଡିଏଫ୍ରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ବି ଫାଇଲ୍ରେ ଆପଣ ରଖିବାକୁ ଚାହୁଁଛନ୍ତି ସେଇ ଜମି ପଟ୍ଟାକୁ, ତ ଆପଣ ଯେକୌଣସି ଫାଇଲ୍ରେ ଆପଣ ସେଭ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ତ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।